ସୋ ହ୍ୟାଲୋ ଏଭ୍ରିୱାନ୍। ତ ମୁଁ ଆପଣଙ୍କୁ ଆଜି କହିବି ଯେ କ'ଣ କ'ଣ ମୋର ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ହେଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆଉ ତାପରେ ମୁଁ କହିବି ଯେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା। ତ ମୁଁ ଆଗେ ଜଲ୍ଦିରେ କହିଦେଉଛି ଯେ କ'ଣ କ'ଣ ମାନେ ଦରକାର ହେଉଛି। ଫାଷ୍ଟ ତୁମର କଲ୍ ଲେଟର୍, ଯେଉଁଟା ତୁମର ଆସିଥିବ ସାଇଟ୍ରୁ କଲ୍ ଲେଟର୍। ତାପରେ ହେଉଛି ତୁମର 10th certificate ଆଉ ତା ମାର୍କସିଟ୍ ଆଉ ଦୁଇଟାର ଜେରକ୍ସ କପି, ସେଇଟା ମାନେ ମଷ୍ଟ ନିଡ଼େଡ଼। ତାପରେ ତୁମର ଯଦି ପ୍ଲସ୍ ଟୁ, ପ୍ଲସ୍ ଟୁର ସାର୍ଟିଫିକେଟ୍, ମାର୍କସିଟ୍, ଆଉ ଯଦି ଡିପ୍ଲୋମା କରିଥିବ ତାହାର ସେମିତି ମାର୍କସିଟ୍ ଆଉ ତାର ଜେରକ୍ସ। ତାପରେ ହେଉଛି ତୁମର ଡିଗ୍ରୀ। ତୁମ ଡିଗ୍ରୀ ଯାହା ବିଟେକ୍, +3 ଯାହା କରିଥିବ, ତାର ତୁମର ଡିଗ୍ରୀ ସାର୍ଟିଫିକେଟ୍ ଦରକାର ଆଉ ମାର୍କସିଟ୍ ଦରକାର। ପ୍ରୋଭିଜନାଲ୍ ମାନେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଯଦି ତୁମର ମେନ୍ ନାହିଁ ତାହେଲେ ପ୍ରୋଭିଜନାଲ୍ ନେବ। କେଉଁମାନେ, ଯେଉଁମାନେ ଜଷ୍ଟ ମାନେ ରିଲିଜ୍ ହେଇଛ, ଆଉ ତାର ଜେରକ୍ସ କପି ଦୁଇଟାର। ପ୍ଲସ୍ ତୁମର ଯେଉଁ CGPA two percentage calculation, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ତୁମେ ଯେମିତି ହେଲେ ବି ନେଇକି ଯିବାକୁ ପଡ଼ିବ, ହେଲା। ସେଇଟା ଆଉ ପୁଣି ତୁମର ୟୁନିଭର୍ସିଟିର ବି ସେଇଟା ହେବା ଦରକାର ଅଫିସିଆଲ୍, ହେଲା। ତାପରେ ଏତିକି ହେଲା ପରେ ତୁମର ତାପରେ ତୁମର ଆଇଡେଣ୍ଟିଟି ପ୍ରୁଫ୍, ତୁମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ତୁମ ପାଖରେ ଥିବ, ସେଇଟା ତାର ଜେରକ୍ସ। ଆଉ କଲେଜ ଲିଭିଂ ସାର୍ଟିଫିକେଟ୍ ବି ନେବାକୁ ପଡ଼ିବ, ଯେଉଁଟାକି ତୁମର ସେ ଯେଉଁ କଣ୍ଡକ୍ଟ ସାର୍ଟିଫିକେଟ୍ କହୁଛନ୍ତି, କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇଟା ଆଉ ତାର ଜେରକ୍ସ କପି। ସବୁର ଜେରକ୍ସ କରି ନେଇଯାଇଥିବ, ହେଲା। ତାପରକୁ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆର ତୁମର ଓରିଜିନାଲ୍ ଆଉ ତାର xerox copy. Plus application form ହେଉଛି ଅପସନାଲ୍, ସେଇଟା ନେଲେ ନେବ, ତାଙ୍କ ପାଖରେ ସେମିତିରେ ବି ଥିବ। ତାପରେ ତୁମେ ନେବ କ୍ୟାଷ୍ଟ ସାର୍ଟିଫିକେଟ୍, ହେଲା। ତୁମର ଏସ୍ ଟି, ଏସ୍ ସି, ମୋ ରୁମମେଟ୍ ପାଗଳ ହେଇଯାଇଛି, ନାଚୁଛି ଏଠି, ହେଲା। କାଷ୍ଟ ସାର୍ଟିଫିକେଟ୍ ତୁମେ ନେବ। ଏସ୍ ଟି, ଏସ୍ ସି ଯଦି ଥିବ ତାହେଲେ ତୁମର କ'ଣ ନା ମାନେ ଯେଉଁଟା ଗୋଟେ ଥର କରିଥିବ ସେ ବାଲା କାଷ୍ଟ ସାର୍ଟିଫିକେଟ୍ ହେଇଯିବ। କିନ୍ତୁ ଯଦି ଆଉ ଯଦି ତୁମେ ଏସ୍ ସି ବି ସି, ମୁଁ ବାକି କାଷ୍ଟ ବିଷୟରେ ଏତେ ଜାଣିନି ଯେହେତୁ ମୋର ଜେନେରାଲ, କିନ୍ତୁ ଏସ୍ ସି ବି ସି, ଓ ବି ସି ଯଦି ହେଇଥିବ, ମେ ବି ତାଙ୍କର କ'ଣ 3 ବର୍ଷ ବାଲା ମାନେ ନେଉଛନ୍ତି। ଥରେ କନଫର୍ମ ହେଇଯିବ ତୁମର ଯଦି କିଏ ଥିବ ସାଙ୍ଗ। ଆଉ ଜେନେରାଲ ମାନଙ୍କର କିଛି ଦରକାର ନାହିଁ କାଷ୍ଟ ସାର୍ଟିଫିକେଟ୍, ହେଲା। ତ ଏତିକି ତୁମକୁ ଦରକାର, ଏତିକି ତୁମେ ନେଇକି ଯିବ। ଆଉ ତାର ଜେରକ୍ସ ସବୁଥିରେ ନେଇଥିବ। ତା ଜେରକ୍ସର ତଳେ ସାଇନ୍ ଆଉ ସେ ଯେବେ ଯେବେ ଦେବେ, ସେମାନେ କହିବେନି ଯେ ତୁମକୁ କରିବା ପାଇଁ, ସାଇନ୍ ଆଉ ଡେଟ୍ ବି ପକେଇଦେବ। ଆଉ ବାକି ମୋର ପ୍ରୋବ୍ଲେମ୍ କ'ଣ ହେଇଥିଲା? ମୋର ଦୁଇଟା ପ୍ରୋବ୍ଲେମ୍ ହେଇଥିଲା, ହେଲା, ମୋ ନିଜ ବୋକାମି ପାଇଁ। ଗୋଟେ ହେଉଛି ମୁଁ ନିଜ CGPA ଭୁଲ ଦେଇଥିଲି, ଆଉ ମାନେ ମୋର ଅଧିକା ଥିଲା, ମୁଁ ତାକୁ କମ୍ ଦେଇଥିଲି। ଆଉ ଯେହେତୁ ମୋର ପରସେଣ୍ଟେଜ୍ ବି ଭୁଲ ଥିଲା, ଯେଉଁଟାକି ସେଇଟା ସେମାନେ ମାନେ ସେଇଠି ଆଡ଼ଜଷ୍ଟ କରିଦେଲେ, ହେଲା। କିନ୍ତୁ ପ୍ରୋବ୍ଲେମ୍ ମୋର କ'ଣ ହେଲା, ଯେଉଁଟାରେ ସେମାନେ ରେଫର୍ କଲେ ଓ ତ୍ରିପଲ୍ ଏସ୍, ସେଇଟା ହେଉଛି ମୋର ଆଡ୍ରେସ୍। ଏଇଟା ଆପଣ ଗୋଟେ ଜିନିଷ ଭୁଲ କରିବେନି। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେଉଁଥିରେ ମାନେ ଗୋଟେ କମନ୍ ଆଡ୍ରେସ୍ ଥିବ, ସେଇଟା ହେଉଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ରେ ସେଇଟା ଦେବେ, ଆଉ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁଠି ରହୁଛନ୍ତି, ଯାହା ବି ସେଇଟା ମାନେ ଦେଇପାରିବେ, ସେଟା ଏତେ ଇଏ ହେବନି। କିନ୍ତୁ ବେଷ୍ଟ ମୁଁ ଆପଣଙ୍କୁ କହିବି, ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଗୋଟେ ହିଁ ଦିଅନ୍ତୁ, ଯେଉଁଟା ତ ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ରେ ଅଛି। କିନ୍ତୁ ମୁଁ କ'ଣ କରିଥିଲି ନା ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଦେଇଥିଲି, ସେଇଟାକୁ ହିଁ ପରମାନେଣ୍ଟ କରିଦେଇଥିଲି, କରିକି ଦେଇ ଦେଇଥିଲି, ଯେଉଁଟାକି ମୋର ଆଧାର କାର୍ଡ଼ଠୁ ପୁରା ଅଲଗା। କାରଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମୋର ସବୁ ଗାଁ ବାଲା ଦିଆ ହେଇଥିଲା, କିନ୍ତୁ ମୁଁ ଆଧାରରେ ପ୍ରେଜେଣ୍ଟ ପକେଇ ଦେଇଥିଲି, ଯେଉଁଟାକି ସେମାନେ ସେଠି କରେକ୍ସନ୍ କରିପାରିଲେନି। ସେମାନେ ସେଠି କ'ଣ ମାନେ ତାକୁ ଗୋଲ ବୁଲେଇକି ଓ ତ୍ରିପଲ୍ ଏସ୍କୁ ରେଫର୍ କଲେ। ତ ରେଫର୍ କଲା ପରେ ଏବେ ଆଇଦର ଓ ତ୍ରିପଲ୍ ଏସ୍ ସେଇ ବିଷୟରେ କିଛି କହିବ, ନହେଲେ ମୋତେ ଆଫିଡେଭିଟ୍ କରିବାକୁ ପଡ଼ିବ, ସେଇଟା ଆଗକୁ ଦେଖାଯିବ। କିନ୍ତୁ ଆପଣଙ୍କୁ ବି ଏଇ ପ୍ରୋବ୍ଲେମଟା ହେଇପାରେ। ମାନେ ଆଧାର କାର୍ଡ଼ଟା ରେ ଯେଉଁ ଆଡ୍ରେସ୍ କି ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ରେ ଯେଉଁ ଆଡ୍ରେସ୍ ଥିବ, ତ ସେଇ ଆଡ୍ରେସ୍ଟା ଯେମିତି ହେଲେ ବି ପକେଇବେ। ଏଇଟା ଟିକେ ମନେ ରଖିଥିବେ, ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆଉ ବାକି ଯେଉଁ ମାର୍କ ଏପଟ ସେପଟ, ସେଇଟା ଟିକେ ସେଇଟା ତ ମାଇନର, ସେମାନେ ଇଏ କରିପାରନ୍ତି। ଆଉ ବାକି ଡେଟ୍ ଅଫ୍ ବାର୍ଥ ଆଉ ଇଏ ନାଁ ଅଲଗା ଥିଲେ, ଏଟା ବି ଗୋଟେ ମାନେ ସିରିୟସ୍ କାଟେଗୋରୀରେ ଯିବ, ଯେଉଁଟାକୁ ସେମାନେ ଓ ତ୍ରିପଲ୍ ଏସ୍କୁ ରେଫର୍ କରିବେ। ତ ଫାଷ୍ଟ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କାମ କ'ଣ କରୁଛନ୍ତି ନା, ଆପଣ ଯେଉଁ ଯେଉଁ ନେଲେ, ତାଙ୍କ ପାଖରେ ଆପ୍ଲିକେସନ୍ ଫର୍ମଟା ଅଛି, ଆପଣ ଯେଉଁଟା ଅପଲୋଡ଼ କରିଥିଲେ। ତ ସିଏ ସେଇଟାକୁ କ'ଣ କରିବେ ନା ଆପଣଙ୍କ ସାର୍ଟିଫିକେଟ୍ ସହିତ ଆପ୍ଲିକେସନ୍ ଫର୍ମ, ଆଉ ଜଣେ ଆପଣଙ୍କର ଜେରକ୍ସ ଧରିଥିବ, ଜଣେ ଓରିଜିନାଲ୍, ଆଉ ଜଣେ ପାଖରେ ଥିବ ଆପ୍ଲିକେସନ୍ ଫର୍ମ। ସିଏ ଏବେ ସେ ଗୋଟେ ଗୋଟେ ଡାକିବେ। ଆପଣଙ୍କର ପୁରା ନାଁ, ମାନେ ସବୁ ନାଁ ଠିକ୍ ଅଛି କି ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ, ଆପଣଙ୍କର ମାର୍କ ଯାହା ଦେଇଛନ୍ତି ସେଇଟା ଠିକ୍ ଅଛି କି ନାହିଁ, CGPA, percentage, ସବୁ ଛୋଟ ଛୋଟ ଜିନିଷ ଦେଖିବେ ଠିକ୍ ଅଛି ନା। ଯେଉଁଟା ନଥିବ, ଯେଉଁଟା ମାଇନର, ସେଇଟାକୁ ସେମାନେ କ୍ଲିୟର କରିପାରିବେ। କିନ୍ତୁ ଯେଉଁଟା ମାଇନର ନଥିବ, ସେଇଟାକୁ ଟିକେ ସିରିୟସ୍ କାଟେଗୋରୀରେ ଥିଲେ ସେମାନେ ସେଇଟାକୁ ରେଫର୍ କରିବେ। ବାକି ଆମର ତ ହେଇଥିଲା ଡକୁମେଣ୍ଟ ଭେରିଫିକେସନ୍। ତାପରେ ଏଇଟା ହେଲା ପରେ ଆପଣଙ୍କୁ କହିବେ ଯିବା ପାଇଁ। ତାପରେ ଲାଷ୍ଟକୁ ଗୋଟେ ସାଇନ୍ ମାରିବା ପାଇଁ ଡାକିବେ। ସାଇନ୍ ମାରିଲା ପରେ ପୁଣି ଆପଣଙ୍କୁ ପଠେଇଦେବେ। ତ ଏତିକି ଥିଲା। ହୋପ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଭଲ ଯାଉ। Thank you.